ଓଡ଼ିଶା ଏକ ଅପାର ସମ୍ଭାବନା ରାଜ୍ୟ। ଏଥିରେ ସୁଦୀର୍ଘ ବେଳାଭୂମି, ପ୍ରଚୁର ଖଣିଜ ସମ୍ପଦ ଏବଂ ସୁଯୋଗ୍ୟ ମାନବ ସମ୍ବଳ ଥିବା ସତ୍ତ୍ୱେ ଓଡ଼ିଶା ର ବିକାଶ ପୁରାପୁରି ଭାବରେ କଚ୍ଛପ ଗତିରେ ଗତିଶୀଳ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କହୁଥିବା ସତ୍ତ୍ୱେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ବୋଲି ସରକାର ଡିଣ୍ଡିଓ ପିଟୁଥିବା ସତ୍ତ୍ୱେ ଆଜି ବିକାଶର ଧାରା କେଉଁ ଆଡ଼କୁ ଯାଉଛି ଆପଣ ଜାଣିଥିବେ। ଆଜି ଏଇଠି ଯୁବକ ବେରୋଜଗାର ଶିକାର ହୋଇଛନ୍ତି, ଏଇଠି ଯୁବକ ରୋଜଗାର ନ ପାଇ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି, ଏଇଠି ନାରୀ ନିର୍ଯାତନା ବୃଦ୍ଧି ପାଇଛି, ଏଇଠି ମହିଳା ଶିଶୁ ସୁରକ୍ଷିତ ନୁହନ୍ତି, ଏପରିକି ଓଡ଼ିଶାରେ ମଣିଷ ତ ମଣିଷ ବନ୍ୟପ୍ରାଣୀ ମଧ୍ୟ ସୁରକ୍ଷିତ ନୁହନ୍ତି। ଓଡ଼ିଶାର ଅବସ୍ଥା ଦୀର୍ଘ 22 ବର୍ଷ ସରକାର ପରେ ମଧ୍ୟ ଅତ୍ୟନ୍ତ ଶୋଚନୀୟ। ଏକ ନମ୍ବର କହୁଥିବା ରାଜ୍ୟ ସରକାର, ପାଞ୍ଚ ଥରର ସରକାର ଯେଉଁ ଡିଣ୍ଡ ପିଡ଼ୁଛନ୍ତି, ଏକ ନମ୍ବର ମୁଖ୍ୟମନ୍ତ୍ରୀ କହି ଆଜି ଯୁବମୋର୍ଚ୍ଚା ପକ୍ଷରୁ ଆମେ 22 ଗୋଟି ପ୍ରଶ୍ନ ଆପଣଙ୍କ ଆଗରେ ରଖୁଛୁ ଏବଂ ନିଶ୍ଚିତ ଭାବରେ ଏହା କେବଳ ଯୁବମୋର୍ଚ୍ଚାର ପ୍ରଶ୍ନ ନୁହେଁ, ଏହା ସାରା ଓଡ଼ିଶାର ଯୁବକମାନଙ୍କର ସ୍ପନ୍ଦନ, ଯୁବକମାନଙ୍କର ପ୍ରଶ୍ନ, 4.5 କୋଟି ଓଡ଼ିଆଙ୍କର ପ୍ରଶ୍ନ। କାହିଁକି 22 ବର୍ଷର ସରକାର ହେଲା ସତ୍ତ୍ୱେ ଆଜି ଓଡ଼ିଶାର ଏହି ଦୁରାବସ୍ଥା ଆସିଛି? ମୁଁ ପ୍ରଥମେ ଗୋଟି ଗୋଟି କରି ପ୍ରଶ୍ନ କହୁଛି, ଏହାପରେ ପ୍ରଶ୍ନକୁ ବିସ୍ତାର ଭାବରେ ଆମେ ଯେଉଁ ଆଜି ପ୍ରେସ୍ ବାର୍ତ୍ତା ଦେଉଛୁ ତାକୁ ବିସ୍ତାର ଭାବରେ ଆମେ ରଖିବୁ। ଯେଉଁ ପ୍ରଶ୍ନ ଅଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସରକାର ଏତେ ଦୁର୍ନୀତି କାହିଁ କରୁଛନ୍ତି, 1,000 କୋଟି ଟଙ୍କାର ଦୁର୍ନୀତି ଯେଉଁ ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ତାର ସରକାର ଜବାବ ରଖନ୍ତୁ। ସହରାଞ୍ଚଳର ଭିତ୍ତିଭୂମି ଜମିପଟା ଆବଣ୍ଟନ ଏକ ପ୍ରହସନ ନୁହେଁ କି? କେତେ ଲୋକ ଆଜି ଜମି ପାଇଛନ୍ତି? ଯେଉଁ ବିଶୁଦ୍ଧ ପାନୀୟ ଜଳ କଥା କହୁଥିଲେ ସରକାର, ଯେଉଁ ଘର ଘରକୁ ଯାଇ ଜଳ ମିଶନ କଥା କହୁଥିଲେ, ଆଜି ସମସ୍ତଙ୍କ ଆଖି ସାମ୍ନାରେ ତାହା ଜଳ ଜଳ ହୋଇ ଦିଶୁଛି।